ପୁରୀ ଶ୍ରୀମନ୍ଦିର ପ୍ରକଳ୍ପ ନିର୍ମାଣକୁ ନେଇ ସାଂଘାତିକ ସତ। ନିର୍ମାଣ ପାଇଁ ନାହିଁ ଏଏସ୍ଆଇର ଅନୁମତି। ଖନନ ଦ୍ୱାରା ଶ୍ରୀମନ୍ଦିରର ହୋଇଥାଇପାରେ କ୍ଷତି। ଏନ୍ଏମ୍ଏକୁ ଦିଆଯାଇଥିବା ଡିଜାଇନ୍ ଓ ଏବେର ଡିଜାଇନ୍ ଭିନ୍ନ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣରେ ସାମ୍ନାକୁ ଆସିଛି ବଡ଼ ସତ। ନିର୍ମାଣ ପାଇଁ ଏଏସ୍ଆଇ କିମ୍ବା ଏଏନ୍ଏମ୍ର ଅନୁମତି ନାହିଁ। ଆଜି ହାଇକୋର୍ଟରେ ପ୍ରତ୍ନତତ୍ତ୍ୱ ବିଭାଗ ଦାଖଲ କରିଥିବା ସତ୍ୟପାଠରେ ଏହା ଉଲ୍ଲେଖ କରିଛି। ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନର ମିଳିତ ଟିମ୍ର ଅନୁଧ୍ୟାନ ପରେ ରିପୋର୍ଟ ପ୍ରସ୍ତୁତ କରାଯାଇଥିବା ସତ୍ୟପାଠରେ ଦର୍ଶାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନୁଧ୍ୟାନ ପରେ ଏକଥା ଜଣାପଡ଼ିଛି, 15-20 ଫୁଟ ଅଞ୍ଚଳରେ ଜମା ହୋଇ ରହିଥିବା ମାଟି ଓ ବାଲି କଢ଼ାଯାଇଥିବାରୁ ଐତିହ୍ୟକୁ ଅର୍ଥାତ୍ ଶ୍ରୀମନ୍ଦିରକୁ କ୍ଷତି ପହଞ୍ଚିଛି ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ଏହି ରିପୋର୍ଟରେ ଆହୁରି କୁହାଯାଇଛି, ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିକୁ ସରକାର ପୂର୍ବରୁ ଯେଉଁ ଡିଜାଇନ୍ ଦେଇଥିଲେ ପରବର୍ତ୍ତୀ ସମୟରେ ସେଥିରେ ପରିବର୍ତ୍ତନ କରିଦେଇଛନ୍ତି। 6 ଏପ୍ରିଲରେ ସଂଶୋଧିତ DPR ଦାଖଲ କରାଯାଇଛି। ପରିକ୍ରମା ପ୍ରକଳ୍ପ ଆରମ୍ଭ ପୂର୍ବରୁ ହେରିଟେଜ୍ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କରାଯାଇନଥିବା ସତ୍ୟପାଠରେ ଉଲ୍ଲେଖ କରିଛି ଏଏସ୍ଆଇ। ସେହିପରି ଖନନ ପୂର୍ବରୁ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ ବି ହୋଇନଥିବା ଅନୁଧ୍ୟାନ ବେଳେ ଜଣାପଡ଼ିଛି। ଶୁଣାଣି ପରେ 20 ଜୁନ୍ ସୁଦ୍ଧା ସାନି ସତ୍ୟପାଠ ଦାଖଲ କରିବା ପାଇଁ ହାଇକୋର୍ଟ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ଜୁନ୍ 22ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏଏସ୍ଆଇ କ୍ଲିଅରଲି ଲେଖିଛନ୍ତି ଯେ ନାଇଦର ଏନ୍ଏମ୍ଏ ନହେଲେ ଏଏସ୍ଆଇ ତାଙ୍କର କିଛି ଅଥରିଟି ସେମାନେ ପରମିସନ ଦେଇନାହାନ୍ତି କନଷ୍ଟ୍ରକ୍ସନ କମ୍ପାନୀ। ତାଦ୍ୱାରା କ'ଣ କନଷ୍ଟ୍ରକ୍ସନ ହେବା କ'ଣ ସାଧ୍ୟ କିଛି କ୍ଷତି ପହଞ୍ଚୁଛି କି ଟେମ୍ପୁଲର, ତାପରେ ସେମାନେ ରିପୋର୍ଟ ଦେଇଛନ୍ତି ଯେ କିନ୍ତୁ ଯେହେତୁ ସେ କନଫ୍ୟୁଜନ୍ ଥିଲା କୋର୍ଟ ତାକୁ ସେହି ପଏଣ୍ଟ ଉପରେ ଆଉଥରେ ଲେଖିବା ପାଇଁ କହିଛନ୍ତି। ଶ୍ରୀମନ୍ଦିରର 100 ମିଟର ପରିଧି ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ମାଣ କାର୍ଯ୍ୟ ଚାଲିଛି। 25-30 ଫୁଟ ପର୍ଯ୍ୟନ୍ତ ଖୋଳାଯାଇ ସେଠାରେ ନିର୍ମାଣ କାର୍ଯ୍ୟ ଚାଲିଛି, ଯାହାକୁ ବିଭିନ୍ନ ସଂଗଠନ ବିରୋଧ କରି ଆସୁଥିଲେ। ହେଲେ ସେଠାରେ ପୁରୀ BJD ସାଂସଦ ପିନାକୀ ମିଶ୍ର କହିଥିଲେ, ଅନୁମତି ନିଆଯାଇଛି, କୌଣସି ବେଆଇନ କାର୍ଯ୍ୟ ହେଉନାହିଁ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।